ଭାରତବାସୀ ପାଳନ କରୁଛନ୍ତି ସ୍ୱାଧୀନତାର ଅମୃତ ମହୋତ୍ସବ। ପାଳିତ ହୋଇଯାଇଛି 76ତମ ସ୍ୱାଧୀନତା ଦିବସ। ସଜେଇ ହୋଇଛି ସାରା ଦେଶ, ଜାତୀୟ ସଙ୍ଗୀତ ଗାନ କରୁଛି କୋଟି କୋଟି କଣ୍ଠ। ହେଲେ ଏସବୁ ଭିତରେ ସମସ୍ତଙ୍କ ଆଖି ଲାଖିଯାଇଛି ଲଦାଖର ଏହି କୁନି ଛୁଆଟି ଉପରେ। ସାମାଜିକ ଗଣମାଧ୍ୟମରେ ଜାତୀୟ ସଙ୍ଗୀତ ଗାନ କରି ବେଶ ଭାଇରାଲ ହୋଇଛି ଏହି ପିଲାଟି। ଖୁବ୍ ସୁନ୍ଦର ଭାବେ ଆବେଗପୂର୍ଣ୍ଣ କଣ୍ଠରେ ଛୁଆଟି କିପରି ଜାତୀୟ ସଙ୍ଗୀତ ଗାନ କରୁଛି ଥରେ ଶୁଣନ୍ତୁ। ଶୁଦ୍ଧ ହୃଦୟରୁ ଆବେଗ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଉଛି କୁନି ବାଳକଟି। ପିଲାଟିର ସଙ୍ଗୀତ ଶୁଣି ସମସ୍ତଙ୍କ ମନ ପୁରି ଉଠୁଛି। ଏହା ପିଲାଟିର ହୃଦୟର ସ୍ୱର, ଭାବନାର ନିରୁଦା ଉତ୍ତରଣ ବୋଲି କହିଲେ ଭୁଲ ହେବନି। ପିଲାଟି ଅତି ଭକ୍ତିର ସହ ଆଖି ବନ୍ଦ କରି ଆମ ଜାତୀୟ ସଙ୍ଗୀତ ଗାନ କରୁଛି। ଗାଇଲା ବେଳେ ତା ପାଟି ଲାଗୁଛି ସତ, କିନ୍ତୁ ଖନେଇ ଖନେଇ ଅତି ସୁନ୍ଦର ଭାବେ ଗାନ କରୁଛି। ଭିଡିଓଟି ଦେଖି ସମସ୍ତେ ପିଲାଟିର ଖୁବ୍ ପ୍ରଶଂସା କରୁଛନ୍ତି। ପ୍ରତିଦିନ କିଛି ନା କିଛି ଭିଡିଓ ଆମେ ଦେଖିଥାନ୍ତି, କିଛି ଭିଡିଓ ଆମ ହୃଦୟକୁ ସ୍ପର୍ଶ କରିଥାଏ। ଏହି ଭିଡିଓଟି ଠିକ୍ ସେହିପରି, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଭିନ୍ନ ଭିନ୍ନ ମତ ଆସୁଛି। ଜଣେ ଦର୍ଶକ ଲେଖିଛନ୍ତି, ପିଲାଟିର ଭବିଷ୍ୟତ ଉଜ୍ଜଳମୟ ହେବ। ଅନ୍ୟ ଜଣେ ଦର୍ଶକ ଲେଖିଛନ୍ତି, ଭାରତର ଆଗାମୀ ଭବିଷ୍ୟତ, ବହୁତ ଆଗକୁ ଯିବ ଏ ବାଳକ। ସ୍ୱାଧୀନତାର ଅମୃତ ମହୋତ୍ସବରେ ପିଲାଟିର ଜାତୀୟ ସଙ୍ଗୀତ ଗାନ ବେଶ ଉଚ୍ଚକୋଟୀର। ଏହି ଭିଡିଓଟି ସୋସିଆଲ ମିଡିଆରେ ପଡ଼ିବା ମାତ୍ରେ 5 ଲକ୍ଷରୁ ଅଧିକ ଦର୍ଶକ ଦେଖିସାରିଲେଣି। ବାଳକଟି ଖୁବ୍ ଲୋକପ୍ରିୟତା ହାସଲ କରୁଛି। ବାସ୍ତବରେ ଭିଡିଓଟି ହୃଦୟସ୍ପର୍ଶୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।